ଦୁର୍ଗ ବୋଲି ଗୋଟିଏ ରାଜ୍ୟ ଥିଲା ଏବଂ ସେହି ରାଜ୍ୟର ରାଜା ଭାରି ଦୟାଳୁ ଥିଲେ। ପ୍ରଜାଙ୍କ ପ୍ରତି ତାଙ୍କ ସ୍ନେହ ମନୋଭାବ ବହୁତ ସରଳ। ଯଦି କୌଣସି ପ୍ରଜା କେଉଁ ବିପଦରେ ପଡ଼ିଥାଏ ତ ରାଜା ଆଗ ଯାଇ ସେ ପ୍ରଜାକୁ ଭେଟନ୍ତି। ଦିନକର କଥା କ'ଣ ହେଇଛି, ରାଜା ଜାଣିବାକୁ ପାରିଲେ କି ତାଙ୍କ ଜଙ୍ଗଲରେ ଅନ୍ୟ ରାଜ୍ୟରୁ କିଛି ଚୋରମାନେ ପଶି ଆସିଛନ୍ତି, ଯେଉଁମାନେ କି ଏ ରାଜ୍ୟର ଅନିଷ୍ଟ କରିବେ ବୋଲି ଭାବୁଛନ୍ତି। ରାଜା ଏହା ଶୁଣି ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ଓ କହିଲେ, ପ୍ରଜାଗଣ କେହି ଆସିବେ ନାହିଁ କି ସୈନ୍ୟଗଣ କେହି ଆସିବେ ନାହିଁ ମୋ ସହ। ମୋ ରାଜ୍ୟ ବିପଦରେ ପଡ଼ିଛି ତ ମୁଁ ହିଁ ଯିବି ଆଉ ସେମାନଙ୍କୁ ମୁଁ ପରାସ୍ତ କରି ଆସିବି। ଏହା ଶୁଣି ସେ ରାଜ୍ୟରେ ଜଣେ ବଳବାନ ଯୁବକ ଥିଲେ। ସେ ଗୁପ୍ତ ରୂପ ଧରି ରାଜାଙ୍କ ପଛେ ପଛେ ଗଲେ, ରାଜା ଯେମିତି ଜାଣି ନ ପାରନ୍ତି। ରାଜା ଗଲେ, ରାଜା ଯାଇ ସେ ଜଙ୍ଗଲରେ ଡାକିଲେ, କିଏ ସେ ଦୁଷ୍ଟ ଆସିଛ ମୋ ରାଜ୍ୟର ଅନିଷ୍ଟ କରିବାକୁ? ମୁଁ ଆଜି ସେମାନଙ୍କୁ ଛାଡ଼ିବି ନାହିଁ। ତ ରାଜା ଯେମିତି ଏମିତି କହିଛନ୍ତି ତ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ଚୋରମାନେ। ରାଜାଙ୍କ ଉପରେ ଆକ୍ରମଣ ପରେ ଆକ୍ରମଣ କରି ଚାଲିଲେ ଏବଂ ସେ ଗୁପ୍ତ ସବୁ ଦେଖୁଥାଏ। ରାଜା ପାଖାପାଖି 100 ଚୋରଙ୍କୁ ପରାସ୍ତ କରିଦେଲେ ଏବଂ କିଛି ସମୟ ପରେ 2 ଜଣ ଯୁବକ ରାଜାଙ୍କ ପିଠି ବାଟୁ ଆଘାତ କଲେ ଏବଂ ରାଜାଙ୍କ ହାତ କଟିଗଲା। ଏହା ଦେଖି ସେ ଗୁପ୍ତ ଯୁବକ ଆଉ ସମ୍ଭାଳି ପାରିଲା ନାହିଁ। ମୋ ରାଜ୍ୟର ରାଜାଙ୍କ ଉପରେ ଆକ୍ରମଣ ମୁଁ କେବେ ବି ଛାଡ଼ିବିନି, ତୁମ୍ଭମାନଙ୍କୁ କେବେ ବି ଛାଡ଼ିବିନି। ତ ସେ ଯାଇ ରାଜାଙ୍କ ସହ ମଧ୍ୟ ଲଢ଼େଇ କଲା ଏବଂ 2 ଜଣ ଯାକ ମିଶି ସମସ୍ତଙ୍କୁ ମାରିଦେଲେ ଏବଂ ରାଜ୍ୟର ସୁରକ୍ଷା କରିଦେଲେ। ପରେ ସେ ଗୁପ୍ତ ଯୁବକ ରାଜାଙ୍କୁ ଲୁଚି ପଳାଉଥିଲା। 2 ଜଣ ସୈନ୍ୟ ଧରି ଆଣିଲେ ରାଜାଙ୍କ ପାଖକୁ। ସେ କହିଲା, ହେ ରାଜା, ମୋତେ ତୁମକୁ ମୁହଁ ଦେଖାଇବାକୁ ଲାଜ ଲାଗୁଛି, କାହିଁକି ନା ମୁଁ ଜଣେ ଯୁବକ ସାଧାରଣ। ମୁଁ ଆପଣଙ୍କର ରକ୍ଷା କରିଛି, ଏହା ଶୁଣିଲେ ରାଜ୍ୟବାସୀ କ'ଣ ଯେ ନ ଭାବିବେ। ରାଜା କହିଲେ, ସେମିତି ଭାବ ନାହିଁ ଯୁବକ, ତମେ ଅତ୍ୟନ୍ତ ଶକ୍ତିଶାଳୀର କାମ କରିଛ ଏବଂ ଆଜିଠୁ ରାଜ୍ୟର ମୁଖ୍ୟ ସେନାପତି ରୂପେ ତୁମେ ଗଣନା ହେଲ। ତ ରାଜା ଏହା କହି ସେ ଯୁବକଙ୍କ ସହ ରାଜ୍ୟକୁ ଫେରି ଆସିଲେ। ଯଦି ଗପଟି ଆପଣମାନଙ୍କୁ ମନକୁ ଛୁଇଁଛି ତ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ।